ମାଡ଼ି ଆସୁଛି ସମୁଦ୍ର। ସଙ୍କଟରେ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଶିଆଳି। ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ଓ ଝାଉଁ ଜଙ୍ଗଲ ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ସୁରକ୍ଷା ଅଭାବରୁ ବିପଦରେ ଶିଆଳି। ଗତ ତିନି ଦିନ ମଧ୍ୟରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ। ପଦ୍ମପୁର ପଞ୍ଚାୟତର ଶିଆଳି, କଳାବେଦୀ, ରାମତରା, କିଆମୁଣ୍ଡି, ପଦ୍ମପୁର ଆଦି ଗାଁର ଲୋକଙ୍କ ନିଦ ହଜିଯାଇଛି। ସମୁଦ୍ର ବେଳାଭୂମିରେ ଥିବା ଭ୍ୟୁ ଟାୱାର ଅଧା ଅଂଶ ସମୁଦ୍ର ଗର୍ଭକୁ ଚାଲିଗଲାଣି। ଏଭଳି ଲାଗି ରହିଲେ ଭ୍ୟୁ ଟାୱାର ସମୁଦ୍ର ଜୁଆରରେ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହେଉଛି। ଦେବୀ ନଦୀ ମୁହାଣ ଠାରୁ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ସମୁଦ୍ର ବେଳାଭୂମିର ସୁରକ୍ଷା ପାଇଁ ବାରମ୍ବାର ଦାବି ହୋଇଆସୁଛି, ହେଲେ ଠୋସ୍ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବାସ୍ତବିକ ଗଡ଼ହରିଶପୁର, ପଦ୍ମପୁର ଓ ଆମ୍ବେକି ପଞ୍ଚାୟତର 30ରୁ ଉର୍ଦ୍ଧ ରାଜସ୍ୱ ଗ୍ରାମ ଏଥିପାଇଁ କ୍ଷତିଗ୍ରସ୍ତ ହେବ। ନିଶ୍ଚିତ ରୂପେ ପ୍ରଶାସନକୁ ଆମେ ଦାୟୀ କରିବୁ। ଏହା ଆଜିକାର ସମସ୍ୟା ନୁହେଁ, ଦୀର୍ଘ 7 ବର୍ଷ ଧରି ସମୁଦ୍ର କୂଳ ଲଙ୍ଘୁଛି, ଏବେ 150 ମିଟରରୁ ଉର୍ଦ୍ଧ କୂଳ ଲଙ୍ଘି ସାରିଲାଣି। ଆଜି ଏ ଭ୍ୟୁଟାର ବିପଦ ସଂକୁଳ ଅବସ୍ଥାକୁ ଯାଉଛି। ଯେଉଁ ଭ୍ୟୁଟାରେ ଶିଆଳିର ଅସ୍ମିତା ବା ଶିଆଳିର ପରିଚୟ ବହନ କରୁଥିଲା, ଆଜି କଳାବେଦୀ ଗାଁ ଏବଂ ରାମତରା ଗାଁରେ ସମୁଦ୍ରର ଲୁଣି ପାଣି ପଶିବା ଅବସ୍ଥାକୁ ସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ପ୍ରତିବର୍ଷ ଫମ୍ପା ପ୍ରତିଶ୍ରୁତି ଦେଉଛି, ବାଲିବସ୍ତା ବା ପଥର ପ୍ୟାକିଂ କରିବ ବୋଲି କହି ଜେଇ ଏବଂ ବିଡ଼ୁ ଆସି ସର୍ଭେ କରୁଛନ୍ତି, ସର୍ଭେ ଜାଗାରେ ରହୁଛି। ଯଥାପରଂ ପୂର୍ବ ସ୍ଥିତି ଭଳି ପ୍ରତିବର୍ଷ ବର୍ଷା ଦିନେ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି। ଗାଁ ଲୋକଙ୍କର ଚୁଲି ଚାଳ ବନ୍ଦ ରହୁଛି, ଲୋକମାନେ ଭୟାନକ ପରିସ୍ଥିତି ସାମ୍ନା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନ ଆସି ପୁଣି ମିଛ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ପାଣିରେ ଗାର ପକାଇଲା ଭଳିଆ କଥା ଦେଇ ପଳାଇ ଯାଉଛି। କିନ୍ତୁ ଏ ବିପତ୍ତି ପାଇଁ ଯଦି ଜଗତସିଂହପୁର ଜିଲ୍ଲାପାଳ ଚାହିଁଥାନ୍ତେ, 2 ମାସ ଆଗରୁ ଆମେ କହିଥିଲୁ ବାରମ୍ବାର ମିଡ଼ିଆ ଜରିଆରେ, ଆପତ୍ତ ରକ୍ଷା ହୋଇପାରିଥାନ୍ତା ଏଇଠି ବିଚ୍ଟା, କିନ୍ତୁ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନ ନେବା ଦ୍ୱାରା ଆଜି ଏଇଭଳି ଅବସ୍ଥାରେ ଆମେ ଅଛୁ। ସମୁଦ୍ର ଆମକୁ ଯେତିକି ଖୁସି ଦିଏ ତାଠୁ ଅଧିକ ଦୁଃଖ ବି ଦିଏ। ଯଦି ଆମକୁ ସମୁଦ୍ର ଖାଇବା ପାଇଁ ବସିଲାଣି, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା? ସମୁଦ୍ର ଦେଖିବା ପାଇଁ ଯେତିକି ସୁନ୍ଦର ସେତିକି ବିକଟାଳ ରୂପ ବି ଧାରଣ କରୁଛି ଏଇ ସମୟରେ। ଆଉ ଏଥିପାଇଁ ପ୍ରଶାସନ ଯଦି ଉଚିତ ପଦକ୍ଷେପ ନ ନେବ, ପଥର ପ୍ୟାକିଂ କରିବ, ଆମର ଯେମିତି ପାଇଲିଂ ଷ୍ଟ୍ରକ୍ଚର ଇଞ୍ଜିନ ଭଲ ଭଲ ଇଞ୍ଜିନିୟରମାନଙ୍କୁ ଡକେଇକି ପାଇଲିଂ ଷ୍ଟ୍ରକ୍ଚର କରିକି ଏସବୁ ଜାଗାକୁ ପଥର ପ୍ୟାକିଂ କରିବା ଦରକାର। ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ଏସବୁ କେବଳ ପ୍ରଶାସନର ଅବହେଳା। ଏମାନେ କେବଳ ପୁଣି 2024 ଇଲେକ୍ସନ୍ ଆସୁ 2 ମାସ ପୂର୍ବରୁ ଆସିଯିବେ ଆପଣଙ୍କର ବୁଝିବା ପାଇଁ କ'ଣ ଭଲ ମନ୍ଦ, ପୁଣି ମିଛ ପ୍ରତିଶ୍ରୁତି, ପୁଣି ଯେଉଁଭଳି ଅବସ୍ଥା ସେଇଭଳି ଅବସ୍ଥା ହିଁ ରହିବ। 2016 ମସିହାରୁ OTDCର ମାନ୍ୟତା ପାଇଥିଲେ ମଧ୍ୟ ଗୋଟେ ସୁନ୍ଦର 30 କିଲୋମିଟର ବେଳାଭୂମି, ଆର ରକ୍ଷଣାବେକ୍ଷଣ କାହାର ଦାୟିତ୍ୱ ନାହିଁ। ଆଉ ସାଧାରଣ ଲୋକ ତ ପ୍ରତିବାଦ କରିବେ, ରାଜରାସ୍ତାକୁ ଓହ୍ଲାଇବେ, ତାଙ୍କ ପାଖରେ ତ ସେତିକି ଅର୍ଥ ନାହିଁ ସେମାନେ ଯାହାକୁ ଏଭଳିଆ ଷ୍ଟ୍ରକ୍ଚରକୁ କରିପାରିବେ। ଅପର୍ଯ୍ୟାପ୍ତ ପଇସା ଅଛି ପ୍ରଶାସନ ପାଖରେ, ଜଳସମ୍ପଦ ବିଭାଗରେ 9000 କୋଟି ଟଙ୍କାର କାମ ସରିଲାଣି, ତା ଭିତରେ କ'ଣ ଶିଆଳି ବେଳାଭୂମିର ସ୍ଥାନ ନାହିଁ? ତେଣୁ ଯଦି ଚାହିଁଥାନ୍ତେ ନିହାତି ଏହାର ସୁରକ୍ଷା ହୋଇପାରିଥାନ୍ତା, ଯାହା ଆଜି ଶିଆଳିର ସୌନ୍ଦର୍ଯ୍ୟ ଐତିହ୍ୟ ସବୁ ନଷ୍ଟ ହୋଇଯିବାକୁ ବସିଲାଣି। ଭ୍ୟୁଟାର ଆଉ 2 ଦିନ ଭିତରେ ଗଳି ପଡ଼ିବ, ଏପର୍ଯ୍ୟନ୍ତ ଯାଏ କୌଣସି ପ୍ରଶାସନ ଦାୟିତ୍ୱ ନାହିଁ କି ନିଘା ନାହିଁ। ଆକୁ ଦୀର୍ଘ ଉପର ସ୍ତରରେ ଦୃଷ୍ଟି ଆକର୍ଷଣ କରିକି ଆ ପାଇଁ କିଛି କଲେ, ଆମେ ତ ସବୁବେଳେ ଲୋକଙ୍କ ପାଖରେ ଯେ ଚାକିରି କରୁଛୁ ଏଠି ରହିଛୁ ନା, ସେଇଟା ଆମେ କହିପାରିବୁନି ଉଦାସୀନ କ'ଣ, କିନ୍ତୁ ସେମାନେ ଦୃଷ୍ଟି ଆକର୍ଷଣ ହେବା ଦରକାର। ଅନ୍ୟ ଲୋକ ଲେବର ମାନେ ଲାଗିକି କରୁଛନ୍ତି, କୌଣସି କାମ ନିମ୍ନମାନର ହେଇନି। ଲୋକଙ୍କ ସୁରକ୍ଷା ପାଇଁ ଆମେ ପ୍ରଚେଷ୍ଟା ଚଲେଇଛୁ, ତାପରେ ଉପର ଅଫିସରଙ୍କ ପରାମର୍ଶ କ୍ରମେ ଯେଉଁ କାମ ହେବା ତା ଭବିଷ୍ୟତ ସେଇଟା ଟେକ୍ଅପ୍ କରାଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବି ସମାନ ଅବସ୍ଥା, ଅମାବାସ୍ୟା ଓ ଲଘୁଚାପ ପ୍ରଭାବରେ ସମୁଦ୍ର ଫୁଲୁଥିବାରୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଉଦୟପୁର, ତାଳସିରା, ବିଚିତ୍ରାପୁର ଓ କୀର୍ତ୍ତନିଆ ସମୁଦ୍ର ବେଳାଭୂମିରେ 5 ଫୁଟରୁ ଅଧିକ ଉଚ୍ଚର ଜୁଆର ଦେଖିବାକୁ ମିଳୁଛି, ଫଳରେ ବେଳାଭୂମିରେ ଥିବା ଦୋକାନଗୁଡ଼ିକ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେହିପରି ପୁରୀ କୃଷ୍ଣପ୍ରସାଦ ବ୍ଲକ ଅରଖକୁଦା ଗାଁରେ ପଶିଛି ଚିଲିକା ପାଣି। ହରଚଣ୍ଡୀ ସାହି, ମଙ୍ଗଳ ସାହି ଓ ଲକ୍ଷ୍ମୀନାରାୟଣ ସାହିରେ ଲୋକଙ୍କ ଘରେ ଆଣ୍ଠୁଏ ଉଚ୍ଚର ପାଣି। ଅଶାନ୍ତ ସମୁଦ୍ର ପାଣି ଚିଲିକା ଦେଇ ଗାଁରେ ପଶୁଛି, ଚିନ୍ତାରେ ଅରଖାକୁଦ୍ର ପଞ୍ଚାୟତବାସୀ। ସମୁଦ୍ର ଆଁ ଭିତରେ ଗାଁ, ସମୁଦ୍ରର କରାଳ ରୂପ ଦେଖି ଛାନିଆ ସମୁଦ୍ର ଖୁଳିଆ ଗାଁ ଲୋକେ। ରାତିରେ ଆଖିରୁ ନିଦ ହଜାଇ ଦେଇଛି ସମୁଦ୍ରର ଏହି ଭୟଙ୍କର ରୂପ। ଜଗତସିଂହପୁରରୁ ମାନସ କାନୁନଗୋଲ, ପାରାଦୀପରୁ ବିଶ୍ୱଜିତ ବରାଳ, ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁ ଏବଂ ପୁରୀ ବ୍ରହ୍ମଗିରିରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।